ପ୍ରିୟର ପିଲାମାନେ ଆଜିର ଏହି ବିଜ୍ଞାନ ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ ଆଜିର ବିଷୟ ହେଉଛି ଅଣୁ ପରମାଣୁ ଭାଗ ଏକ ପ୍ରଥମେ ଏ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର ଏଠାରେ କି ଚିତ୍ର ରହିଛି ଚିନି ଲୁଣ ହୀରା ସୁନା ରୂପା ତମ୍ବା ଆଉ ମଧ୍ୟ କାଠ ପଥର କପଡ଼ା ଆଉ ଖାଦ୍ୟର ଚିତ୍ର ରହିଛି ଏଗୁଡ଼ିକ କ'ଣ ଏଗୁଡ଼ିକ ବିଭିନ୍ନ ପ୍ରକାରର ପଦାର୍ଥ ଅଟେ ଆମେ ଆଗରୁ ପଢ଼ିଛେ ଏହି ପଦାର୍ଥଗୁଡ଼ିକ ଛୋଟ ଛୋଟ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ ତେବେ ଏହି କଣିକାଗୁଡ଼ିକ କ'ଣ ଏହି ବିଷୟରେ ଆମେ ଆଜି ଜାଣିବା ଭାରତୀୟ ଏବଂ ପାଶ୍ଚାତ ଦାର୍ଶନିକମାନେ ଏହି ପଦାର୍ଥର ଅଜଣା ରୂପକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଭାରତୀୟ ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହା ଆଉ ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ ସେ ଏହି କ୍ଷୁଦ୍ରତମ କଣିକାର ନାମ ପରମାଣୁ ବୋଲି କହିଥିଲେ ତାଙ୍କ ପରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପସ୍ ଓ ଗ୍ରୀକ୍ ଦାର୍ଶନିକ ଡିମୋକ୍ରେଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥଗୁଡ଼ିକ କ୍ଷୁଦ୍ର ଓ ଅବିଭାଜ୍ୟ କଣିକାକୁ ନେଇ ଗଠିତ ଗ୍ରୀକ୍ ଦାର୍ଶନିକ ଡିମୋକ୍ରେଟ୍ସ କହିଲେ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ ତେବେ ଆଟମର ଅର୍ଥ ଗ୍ରୀକ୍ ଭାଷାରେ ଅବିଭାଜ୍ୟ ଅଟେ ତାଙ୍କ ପରେ ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକାଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଗଠନ କରିଥାନ୍ତି ଏହାର ଅର୍ଥ କ'ଣ ଯେଉଁ କ୍ଷୁଦ୍ରତମ କଣିକାକୁ ନେଇ ପଦାର୍ଥ ଗଠିତ ହୋଇଥାଏ ଯାହାର ନାମ ପରମାଣୁ ବୋଲି କହିଥିଲେ ଏହି ପରମାଣୁଗୁଡ଼ିକ ଏକୁଟିଆ ରହିପାରନ୍ତି ନାହିଁ ଏମାନେ ସମ୍ମିଳିତ ଭାବେ ପଦାର୍ଥ ଗଠନ କରିଥାନ୍ତି ବୋଲି ସେ କହିଥିଲେ ଏହିସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଯୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତିଭୂମି ନଥିଲା ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଜଣାପଡ଼ିଯାଇଥିଲା ଯେ ବିଶୁଦ୍ଧ ପଦାର୍ଥଗୁଡ଼ିକ ମୌଳିକ ବା ଯୌଗିକ ଅଟନ୍ତି ଏଠାରେ କେତେକ ମୌଳିକର ଉଦାହରଣ ଦିଆଯାଇଛି ଯେପରି ହାଇଡ୍ରୋଜେନ୍ ଅକ୍ସିଜେନ୍ କପର କ୍ଲୋରିନ୍ ଲୁହା ଇତ୍ୟାଦି ଏବଂ ଯୌଗିକର ଉଦାହରଣ ଦିଆଯାଇଛି ଜଳ ମିଥେନ୍ ଲୁଣ ଓ ଚିନି ଇତ୍ୟାଦି ଏହି ମୌଳିକ ଓ ଯୌଗିକ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ଅଳ୍ପ କିଛି ପଢ଼ିଛେ ତେବେ ଏହି ପରମାଣୁ ସହିତ ମୌଳିକର କ'ଣ ସମ୍ପର୍କ ରହିଛି ବା ଯୌଗିକର କ'ଣ ସମ୍ପର୍କ ରହିଛି ସେ ବିଷୟରେ ଟିକିଏ ଦେଖିନେବା ଏହି ଯେଉଁ ଛୋଟ ଛୋଟ କ୍ଷୁଦ୍ରତମ କଣିକା ଅଛି ପଦାର୍ଥ ଭିତରେ ଆମେ ଯାହାକୁ ପରମାଣୁ ବୋଲି କହୁଛେ ଯଦି ଆମେ ଏହି ଗୋଟିଏ ଗୁଲିକୁ ବା ଏହି ଗୋଟିଏ ବଲକୁ ପରମାଣୁ ବୋଲି କହିଥାଏ ତେବେ ଏହିଥିରୁ ଏହି ପରମାଣୁରୁ ଯଦି ଦୁଇଟି ସଂଯୋଗ କରି ରାସାୟନିକ ଭାବେ ସଂଯୋଗ କରି ଆମେ ଗୋଟିଏ ଅଣୁ ସୃଷ୍ଟି କରିପାରିବା ଏହିପରି ଗୋଟିଏ ଅଣୁ ହୋଇପାରିବ ଏହି ଅଣୁଗୁଡ଼ିକ ଯେତେବେଳେ ଅନେକ ଗୁଡ଼ିଏ ଅଣୁର ରାସାୟନିକ ସଂଯୋଗ ଘଟିବ ସେତେବେଳେ ଆମେ ତାକୁ ଏପରି ଏକାଠି ଅନେକ ଗୁଡ଼ିଏ ଅଣୁ ରହିଲେ ଏହାକୁ ଆମେ ମୌଳିକ ବୋଲି କହିବା ଏହାକୁ ମୌଳିକ କହେ ଯାହାର ପରମାଣୁ ଗୁଡ଼ିକ ସମଜାତୀୟ ଅଟନ୍ତି ମାନେ ମୌଳିକ ମଧ୍ୟରେ ସମାନ ପ୍ରକାରର ପରମାଣୁମାନ ଥାଆନ୍ତି ପ୍ରଥମେ ଏ ସମାନ ପ୍ରକାରର ପରମାଣୁ ମିଶିକି ଅଣୁ ସୃଷ୍ଟି କରନ୍ତି ଏବଂ ଏହି ଅଣୁଗୁଡ଼ିକର ରାସାୟନିକ ସଂଯୋଗ ଫଳରେ ଗୋଟିଏ ମୌଳିକ ସୃଷ୍ଟି ହୁଏ ସେହିପରି ଯେତେବେଳେ ବିଭିନ୍ନ ପ୍ରକାରର ପରମାଣୁ ବା ଅଲଗା ଅଲଗା ପରମାଣୁ ଯେତେବେଳେ ରାସାୟନିକ ସଂଯୋଗ ଘଟେ ସେତେବେଳେ କ'ଣ ହୁଏ ଏହିପରି ଅଣୁ ମଧ୍ୟ ସୃଷ୍ଟି ହୋଇପାରେ ଏହା ଯଦି ଅକ୍ସିଜେନ୍ ଅଟେ ଏବଂ ଏହି ଦୁଇଟି ପରମାଣୁ ଯଦି ହାଇଡ଼୍ରୋଜେନ୍ ଅଟନ୍ତି ତେବେ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ମିଶିକିରି ଏହାର ରାସାୟନିକ ସଂଯୋଗ ଘଟି ଜଳ ଅଣୁ ସୃଷ୍ଟି ହୋଇଥାଏ ଏହିପରି ଜଳ ଅଣୁ ଏକତ୍ରୀକରଣ ହୋଇ ବା ରାସାୟନିକ ସଂଯୋଗ ଘଟି ଅନେକ ଗୁଡ଼ିଏ ଜଳ ଅଣୁ ରହି ଏପରି ଏକ ଯୌଗିକ ସୃଷ୍ଟି କରିଥାଏ ତେବେ ଜଳ ଅଣୁ ମଧ୍ୟରେ ଭିନ୍ନ ଭିନ୍ନ ପରମାଣୁ ଥାଆନ୍ତି ସମଜାତୀୟ ପରମାଣୁ ନଥାନ୍ତି ଅସମଜାତୀୟ ପରମାଣୁ ଥାଆନ୍ତି କିନ୍ତୁ ଯଦି ଆମେ ହାଇଡ୍ରୋଜେନ୍ କିମ୍ବା ଅକ୍ସିଜେନ୍ ଏହିଭଳି ବା ଇଏ କ୍ଲୋରିନ୍ ଏହା କ୍ଲୋରିନ୍ର ଅଣୁ ଅଟେ ଯଦି ଦୁଇଟିଯାକ ବଲ୍କୁ ଆମେ କ୍ଲୋରିନର ପରମାଣୁ ନେଉଛେ ତେବେ ଏହା ମଧ୍ୟରେ ସମଜାତୀୟ ପରମାଣୁ ଥାଆନ୍ତି ସମଜାତୀୟ ପରମାଣୁକୁ ନେଇ ଗଠିତ ହୋଇଥାଏ ଯାହା ତାହାକୁ ମୌଳିକ କହନ୍ତି କିନ୍ତୁ ଅସମଜାତୀୟ ପରମାଣୁକୁ ନେଇ ଯେଉଁ ପଦାର୍ଥଟି ଗଠିତ ହୋଇଥାଏ ତାହାକୁ ଆମେ ଯୌଗିକ ବୋଲି କହିଥାଏ ତେଣୁ ଏହିପରି ଆମେ କେତେକ ମୌଳିକ ଆଉ ଯୌଗିକ ବିଷୟରେ ଜାଣିବା ତେବେ ଏହି ମୌଳିକ ଗୁଡ଼ିକ ରାସାୟନିକ ସଂଯୋଗ ହୋଇ ଯୌଗିକ ଗଠନ ଗଠିତ ହୋଇଥାଏ ଏବଂ ଆଉ ପରମାଣୁ ଗୁଡ଼ିକର ସେ ରାସାୟନିକ ସଂଯୋଗଟି ଅଣୁଗଠିତ ହୋଇଥାଏ ତେବେ ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ ତେବେ ଏହି ମୌଳିକ ବା ଯୌଗିକର ବା ବିଶୁଦ୍ଧ ପଦାର୍ଥର ଧର୍ମଗୁଡ଼ିକ କାହା ସହିତ ସମାନ ତାହା ଧର୍ମ କାହା ଉପରେ ନିର୍ଭର କରେ ଏ ମୌଳିକ ବା ଯୌଗିକ ଗୁଡ଼ିକ ଯେଉଁ ଅଣୁ ବା ପରମାଣୁରୁ ଗଠିତ ହୋଇଥାଏ ସେହି ଅଣୁ ବା ପରମାଣୁର ଧର୍ମ ସେ ଦେଖାଇଥାଏ ତେବେ ଯେତେବେଳେ ଏହି ପରମାଣୁ ଗୁଡ଼ିକର ରାସାୟନିକ ସଂଯୋଗ ଘଟେ ତାପରେ ଆମେ ମୌଳିକ ଏବଂ ଯୌଗିକ ପାଇଥାଏ ସେହି ରାସାୟନିକ ସଂଯୋଗ ହେବା ପାଇଁ ନିଶ୍ଚିତ ଏଗୁଡ଼ିକ କିଛି ନିୟମ ମାନୁଥିବେ ସେ ରାସାୟନିକ ସଂଯୋଗର ନିୟମ କ'ଣ ତେବେ ଆମେ ଏହି ରାସାୟନିକ ସଂଯୋଗର ଦୁଇଟି ନିୟମ ବିଷୟରେ ଆଲୋଚନା କରିବା ରାସାୟନିକ ସଂଯୋଗର ପ୍ରଥମ ନିୟମଟି ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ ଏବଂ ଆଉ ଗୋଟିଏ ନିୟମ ହେଉଛି ସ୍ଥିରାନୁପାତ ନିୟମ ବସ୍ତୁତ୍ୱ ସଂରକ୍ଷଣ ନିୟମଟି କ'ଣ ବୈଜ୍ଞାନିକ ଆଣ୍ଟୋଇନ୍ ଲାଭସିୟର୍ ସତରଶହ ଚଉସ୍ତରି ମସିହାରେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରିଥିଲେ ସେ କହିଥିଲେ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ ଆମେ ଗୋଟିଏ ଉଦାହରଣ ନେବା ମନେକର ମାଗ୍ନେସିୟମ୍ ମାଗ୍ନେସିୟମ୍ ଗୋଟିଏ ମୌଳିକ ମାଗ୍ନେସିୟମର ପରମାଣୁ ଏବଂ ଅମ୍ଳଜାନର ପରମାଣୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା ତେବେ ମାଗ୍ନେସିୟମ୍ ଏବଂ ଅମ୍ଳଜାନ ଦୁଇଜଣ ଯାକ କ'ଣ କରନ୍ତି ରାସାୟନିକ ପ୍ରତିକ୍ରିୟା ଘଟାଇଲା ପରେ ଗୋଟେ ଉତ୍ପାଦ ମିଳେ ଯାହାକି ମାଗ୍ନେସିୟମ୍ ଅକ୍ସାଇଡ଼ ମିଳେ ଏଠାରେ ଆମେ ମାଗ୍ନେସିୟମ୍ ଏବଂ ଅମ୍ଳଜାନକୁ ପ୍ରତିକାରକ କହିଥାଏ ଏବଂ ଯେଉଁ ଉତ୍ପାଦଟି ମିଳିଥାଏ ବା ଯେଉଁ ମାଗ୍ନେସିୟମ୍ ଅକ୍ସାଇଡ଼ ମିଳିଥାଏ ତାହାକୁ ଆମେ ଉତ୍ପାଦ ବୋଲି କହିଥାଏ ଏହି ଯେଉଁ ପ୍ରତିକାରକ ମାଗ୍ନେସିୟମ୍ ଓ ଅକ୍ସାଇଡ଼ ଅକ୍ସିଜେନର ମୋଟ ବସ୍ତୁତ୍ୱ ଯଦି ଆମେ ନେବା ତାହା ଏହାର ଉତ୍ପାଦ ମାଗ୍ନେସିୟମ୍ ଅକ୍ସାଇଡ଼ର ବସ୍ତୁତ୍ୱ ସହିତ ସମାନ ହେବ ସେତେବେଳେ ଆମେ ଜାଣିବା ଯେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ

বৰ্তমান আমাৰ চোডিয়ম চলফেটৰ দ্ৰবণটি প্ৰস্তুত হৈগল এই আমি বেৰিয় ক্লাইডৰ এক পাঁচ শতকডা দ্ৰবণ প্ৰস্তুত কৰা বেৰিয় ক্লোৰাইডৰ পাঁচ শতকা দ্ৰবণ প্ৰস্তুত হৈগল এই হেৰি কোনিকাল ফ্লাস এই কোনিকাল ফ্লাসে প্ৰথমে আমি চোডম চলফেটৰ দ্ৰবণটি নবা ଏହାପରେ ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣକୁ ଏହି ଛୋଟିଆ ପାତ୍ରଟିରେ ନେବା ଏଇ କୋନିକାଲ ଫ୍ଲାସ୍କ ମଧ୍ୟରେ ଏହି ବେରିୟମ୍ କ୍ଲୋରାଇଡ଼୍ର ଦ୍ରବଣଟିକୁ ଏପରି ରଖିବା ଯେପରି ତାହା ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ସହ ମିଶିବ ନାହିଁ ଏବଂ ଏହା ଉପରେ କର୍କଟିକୁ ଦେଇଦେବା କର୍କଟିକୁ ଆଣିଦେବା ଯାହାଫଳରେ ଏହା ଟାଇଟ୍ ହୋଇକି ରହିବ ଏହା ତା ସହିତ ମିଶିବ ନାହିଁ আ যেতব প্রতিক্রিয়াটি হব প্রতিক্রিয়া হাপরে মধ্য তা কোশি গ্যাস বা কিছু পদার্থ বাহারক যাব না তেম আর্কটি দে বর্তমানে গোটি ব্যবস্থা হয়ে গেল যামধ্যে এ কোনিকাল ফ্লা এইটার তলে সোডিয়ম সলফেট্র দ্রবণ অংশ এবং এই যে ছোটিয়া পাত্রটি আমি সূতার বাঁধিকি যাকে রক্ষি তা বেরিম ক্লোরাইড্র দ্রবণ অর্থমান এই টোটাল ব্যবস্থাটি আমি ওজন করা আমি ওজন কলে দেখা কত ওজন হোচি তা আমি লেখিকি রখিপার মনেকৰ ডব্লুগ্ৰাম তাৰপৰা আমি ক' কৰিব দেখিবা এই যিগিক যাক দ্ৰবণক মিছাই মিছাইপৰা গোটেই প্ৰতীক হ'ব তুমু আমি এই সূতাটিকি ঢিলা কৰি দবা এখন এই দুইটি যাক দ্ৰবাইক দৱা বৰ্তমান লক্ষ্য কৰ কণ পৰিৱৰ্তন দেখা যিৰ ৰঙৰে পৰিৱৰ্তন দেখা যাওঁ এঠাই এক অৱক্ষেপ সৃষ্টি হ'ল লক্ষ্য কলে দেখিব এঠা গোটেই ଅବକ୍ଷେପ ସୃଷ୍ଟି ହେଉଛି ତେବେ ଏହି ଅବକ୍ଷେପଟି କ'ଣ ଏହା କାହାର ଅବକ୍ଷେପ ଏହା ହେଉଛି ବେରିୟମ୍ ସଲଫେଟ୍ର ଅବକ୍ଷେପ ପ୍ରତିକ୍ରିୟା ପରେ ଆମେ ଏ ସମସ୍ତ ବ୍ୟବସ୍ଥାକୁ ପୁନର୍ବାର ଓଜନ କରିବା ଓଜନ କଲେ ଆମେ ଲକ୍ଷ୍ୟ କରିବା ଯେ ଏହାର ଓଜନ ମଧ୍ୟ ସେହି ଡବ୍ଲ୍ୟୁ ଗ୍ରାମ୍ ହେବ ଅର୍ଥାତ୍ ପ୍ରତିକ୍ରିୟା ପୂର୍ବରୁ ଆମର ଓଜନ ଯେତିକି ହୋଇଥିଲା ପ୍ରତିକ୍ରିୟା ପରେ ମଧ୍ୟ ସେହି ଟୋଟାଲ୍ ବ୍ୟବସ୍ଥାଟିର ଓଜନ ତାହା ହିଁ ହେବ ତେବେ ବେରିୟମ୍ କ୍ଲୋରାଇଡ଼ ଓ ସୋଡ଼ିୟମ୍ ସଲଫେଟ୍ ଏହି ଦୁଇଟିଯାକ ଦ୍ରବଣ ରାସାୟନିକ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ଼ ମିଳିଥାଏ ଏଠାରେ ବେରିୟମ୍ କ୍ଲୋରାଇଡ଼ ଓ ସୋଡ଼ିୟମ୍ ସଲଫେଟ୍ ପ୍ରତିକାରକ ଅଟନ୍ତି ଏବଂ ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ଼ ଉତ୍ପାଦ ଅଟନ୍ତି ଏହି ପ୍ରତିକାରକର ମୋଟ ବସ୍ତୁତ୍ୱ ଉତ୍ପାଦର ମୋଟ ବସ୍ତୁତ୍ୱ ସହ ସମାନ ତେଣୁ ଏଠାରେ ବସ୍ତୁତ୍ୱ ସଂରକ୍ଷଣ ନିୟମଟି ସମ୍ପୂର୍ଣ୍ଣ ରୂପେ আমি দেখিলে পৰীক্ষা দ্বাৰা দেখিলে তেবে বস্তুত্বৰক্ষণ নি কণ হ'ল এই এক ৰাসায়নিক প্ৰতীক্ৰিয়াৰে বস্তুত্বৰ সৃষ্টি নাই কি বিনাশ নাই কেইকি কাৰণ আমি ৰাসায়নিক প্ৰতীক্ৰিয়াৰে দুইটি প্ৰতীকাৰক নে তাৰ ওজন কৰি দেখিলে যেতিকি বস্তুত্ব প্ৰত্ৰিয়া পৰে যে নূত পদাৰ্থ যে উৎপাদ সৃষ্টি হ'ল তাৰ বস্তুত্বকিলা তাৰমানে প্ৰত্ৰিয়া পূৰ্ বস্তুত্ব যেতিকি ওলাই ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ସେତିକି ରହିଲା ତେଣୁ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ହେଲାନାହିଁ ତେଣୁ ଏହି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ହେଲା ନାହିଁ କିମ୍ବା ବିନାଶ ହେଲା ନାହିଁ ତେଣୁ ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମଟି କ'ଣ ଜାଣିଲେ ଏହାପରେ ଆଉ ଏକ ନିୟମ ଥିଲା ଯାହାକି ସ୍ଥିରାନୁପାତ ନିୟମ ବୈଜ୍ଞାନିକ ଜେ ଏଲ୍ ପ୍ରାଉଷ୍ଟ ସତରଶହ ଅନେଶତ ମସିହାରେ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ ସେ କହିଥିଲେ କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ ନା କାହିଁକି ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତି ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ ଏହାର ଅର୍ଥ କ'ଣ ଆମେ ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ କରିପାରିବା ନଈ ନାଳ ପୋଖରୀରୁ ମଧ୍ୟ ଆମେ ଜଳ ପାଇପାରିବା ଆଉ ମଧ୍ୟ ନଳକୂପ କୂପରୁ ବି ଜଳ ପାଇପାରିବା ବରଫ ତରଳିଲେ ମଧ୍ୟ ଆମେ ଜଳ ପାଇପାରିବା ତେବେ ଏହି ପ୍ରତ୍ୟେକ ଉତ୍ସରୁ ଯେକୌଣସି ଉତ୍ସରୁ ଆମେ ଯଦି ଗୋଟିଏ ଜଳର ଅଣୁଟିଆ ଆଣିବା ଆଉ ଦେଖିବା ଯେ ଏହା ମଧ୍ୟରେ ହାଇଡ଼୍ରୋଜେନ୍ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ କେତେ ଆମେ ସର୍ବଦା ପାଇବା ୱାନ୍ ଇସ୍ ଟୁ ଏଇଟ୍ ଅର୍ଥାତ୍ ନଅ ଗ୍ରାମ ଏଇ ଜଳରେ ଆମେ ଏକ ଗ୍ରାମ ଯଦି ନଅ ଗ୍ରାମ ଜଳକୁ ଆମେ ବିଘଟନ କରେ ତେବେ ଆମେ ଏକ ଗ୍ରାମ ହାଇଡ୍ରୋଜେନ୍ ଏବଂ ଆଠ ଗ୍ରାମ ଅକ୍ସିଜେନ୍ ପାଇଥାଏ ତେଣୁ ଏଥିରେ ହାଇଡ଼୍ରୋଜେନ୍ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ନିର୍ଦ୍ଦିଷ୍ଟ ଥାଏ କାହିଁକି କାରଣ ଆମେ ଯେକୌଣସି ଉତ୍ସରୁ ଆଣି ଜଳ ଅଣୁକୁ ଦେଖିଲେ ସେଥିରେ ହାଇଡ୍ରୋଜେନ୍ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସମାନ ରହୁଛି ୱାନ୍ ଇଷ୍ଟ ଟୁ ଏଇଟ୍ ଅନୁପାତଟି ଆମେ କିପରି କାଢ଼ିଲେ ଆମର ଜଳ ଅଣୁରେ ଦୁଇଟି ହାଇଡ୍ରୋଜେନ୍ ଓ ଗୋଟିଏ ଅକ୍ସିଜେନ୍ ଅଛି ଏହି ଯେଉଁ ଜଳ ଅଣୁର ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ ହେଉଛି ଏକେ ଯାହାକି ଆମେ ଏହା ପରେ ପଢ଼ିବା ଏବଂ ଅମ୍ଳଜାନର ପାରମାଣିକ ବସ୍ତୁତ୍ୱ ହେଉଛି ଷୋହଳ ଯେହେତୁ ଦୁଇଟି ହାଇଡ୍ରୋଜେନ୍ ଅଛି ତେଣୁ ତାର ବସ୍ତୁତ୍ୱ ହୋଇଗଲା ଦୁଇ ଦୁଇ ଏ ଏମ୍ୟୁ ଏବଂ ଗୋଟିଏ ଅକ୍ସିଜେନ୍ ପରମାଣୁର ବସ୍ତୁତ୍ୱ ହୋଇଗଲା ଷୋହଳ ଏମ୍ୟୁ ଯଦି ଆମେ ଦୁଇଟି ହାଇଡ୍ରୋଜେନ୍ ଏବଂ ଗୋଟିଏ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ନେବା ତେବେ ଏହା ହେବ ଦୁଇ ବାଇ ଷୋହଳ ଯାହାକି ୱାନ୍ ଇଷ୍ଟ ଟୁ এইট অটে আউ উদাহরণ নেওয়া কার্বন ডাইঅকসাইড গ্যাস কার্বন ডাইঅক্সাইড গ্যাসে কার্বন ও অক্সিজেন থাকে গোটিয়ে কার্বন পরমু ও দুইটি অক্সিজেন পরমাণু কার্বন ডাইঅক্সাইড গ্যাস সৃষ্টি হয়ে থাকে এরা রাসায়নিক সংযোগ ফলরে মানে গোটিয়ে কার্বন পরমাণু ও দুইটি অক্সিজেন পরমাণুর রাসায়নিক প্রতিক্রিয়া ঘটলে কার্বন ডাইঅক্সাইড গ্যাস সৃষ্টি হুয়ে এই কার্বন ডাইঅক্সাইড গ্যাস আমি দহন বা কলকারখানা ধূঁয়ু পায়ে বা ক্যালসিয়ম কার্বেট্র তাপীয় বিঘটন যে থাকে যেকোন পাইথায়। বা যে যেকোন উপায় প্রস্তুত করে থাকে কার্বন ও অক্সিজেন বস্তুত্বর অনুপাত নির্দিষ্ট অটে তাহা থ্রি ইস টু এইট অটে আমি কিপর কান পারমাণবিক বস্তুত্ব হচ্ছে বার এএময়ু ও অক্সিজেন বা অম্লজানর পমাণবিক বস্তুত্ব হেছি ষোহল এএময়ু এর দুইটি অম্লজান থাকে তেমন ষোল্ল গুণন দুই বতী এম হু তাৰপিছত কাৰ্বন অক্সিজেনৰ বস্তুত্বৰ অনুপাত হু বাৰ বিভক্ত বতী যা থ্ৰী ইছ টু এইট হৈ থাকে তাৰপিছত যে কোনো যৌগিক আমি নবা তাহেৰে যোন মৌলিকগুক থাকে তাহ সৰ্বদা সেই মৌলিকান মৌলিক হি ৰ মন কৰক কাৰ্বন সৈতে আমি অক্সিজেন মিছাই কাৰ্বন ডাই অক্সাইড গ্যাস সৃষ্টি কৰোঁ কাৰ্বন সৈতে অন্য় মৌলিক নেলে কোন তাহ্বন ডাই অক্সাইড গ্যাস মিলিব নাই ତେଣୁ ଆମର ସେ ମୌଳିକ ଗୁଡ଼ିକ ମଧ୍ୟ ସମାନ ରହିବା ଦରକାର ସମାନ ମୌଳିକକୁ ନ ନେଲେ ହିଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଳିବ ମାନେ କାର୍ବନ ଏବଂ ଅକ୍ସିଜେନର ଯଦି କାର୍ବନ ଅକ୍ସିଜେନର ଅନୁପାତ ନେଉଛେ ବସ୍ତୁତ୍ୱର ଅନୁପାତ ନେଉଛେ ତାହା ମଧ୍ୟ ନିର୍ଦ୍ଦିଷ୍ଟ ଅଟେ କେବଳ ଥ୍ରୀ ଇଷ୍ଟ ଟୁ ଏଇଟ୍ ବସ୍ତୁତ୍ୱ ଅନୁପାତରେ ହିଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସୃଷ୍ଟି ହୋଇପାରିବ ଏହାକୁ ସ୍ଥିରାନୁପାତ ନିୟମ କୁହାଯାଏ ତେବେ ସ୍ଥିରାନୁପାତ ନିୟମଟି ଆମର କ'ଣ ହେଲା ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ ଏଠାରେ ଆମେ ଦେଖିଲେ ମୌଳିକ ଗୁଡ଼ିକ କିପରି ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଛନ୍ତି ଏହାପରେ ଜନ୍ ଡାଲଟନ୍ ଜଣେ ବୈଜ୍ଞାନିକ ସେ ମଧ୍ୟ ପରମାଣୁ ତତ୍ଵ ବିଷୟରେ କହିଥିଲେ ସେ ସତରଶହ ଛଅଷଠି ମସିହାରେ ଇଂରେ ଇଂଲଣ୍ଡର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାର ବର୍ଷ ବୟସରୁ ସେ ଶିକ୍ଷକତା ବୃତ୍ତି ନେଇଯାଇଥିଲେ ଶିକ୍ଷ ଶିକ୍ଷକ ହୋଇଥିଲେ ଏହାପରେ କଲେଜରେ ସେ ଗଣିତ ରସାୟନ ବିଜ୍ଞାନ ପଦାର୍ଥ ବିଜ୍ଞାନ ମଧ୍ୟ ପଢ଼ାଉଥିଲେ ପରମାଣୁ ତତ୍ଵ ବିଷୟରେ କହିଲେ ଆମେ ଡାଲଟନକୁ ବୁଝେ ବୈଜ୍ଞାନିକ ଜନ୍ ଡାଲଟନ୍ ଅଠରଶହ ଆଠ ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ ଏହାକୁ ଡାଲଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ ତେବେ ଏହି ଡାଲଟନ୍ଙ୍କ ପରମାଣୁ ତତ୍ତ୍ୱର କେତେଗୁଡ଼ିଏ ସ୍ୱୀକାର ରହିଛି ଏହା ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ ତେଣୁ ଭଲ ଭାବରେ ମନେ ରଖିବ ଏହାର ପ୍ରଥମ ସ୍ୱୀକାରଟି ହେଲା ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ ସେହି କଣିକାକୁ ପରମାଣୁ କୁହାଯାଏ ଯାହାକି ଆମର ପୂର୍ବରୁ ମହର୍ଷିମାନେ ବା ଦାର୍ଶନିକମାନେ କହିଥିଲେ ସେ ମଧ୍ୟ ତାହା ହିଁ କହିଛନ୍ତି ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କଣିକା ଦ୍ୱାରା ଗଠିତ ଆଉ ସେହି କଣିକାକୁ ପରମାଣୁ କୁହାଯାଏ ଏହି ପରମାଣୁଗୁଡ଼ିକ ଅବିଭାଜ୍ୟ କଣିକା ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ ଏହା ତାଙ୍କର ଦ୍ୱିତୀୟ ସ୍ୱୀକାର ଥିଲା ତୃତୀୟ ସ୍ୱୀକାରଟି ଥିଲା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ କିପରି ଭାବେ ଜାଣିବା ଯେ ମୌଳିକରର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ ମନେକର ଆମେ ଗୋଟିଏ ହିଲିୟମ୍ ପରମାଣୁ ନେଲେ ହିଲିୟମ୍ ପରମାଣୁ ପ୍ରତିକ୍ରିୟାଶୀଳ ନୁହେଁ ତେଣୁ ଆମେ ଆଉ ଗୋଟିଏ ହିଲିୟମ ପରମାଣୁ ନେଲେ ଏହି ହିଲିୟମ୍ ପରମାଣୁର ବସ୍ତୁତ୍ୱ ଯେତିକି ହେବ ଆଉ ଗୋଟିଏ ଯେଉଁ ଦ୍ୱିତୀୟ ହିଲିୟମ୍ ପରମାଣୁଟି ନେବା ତା ବସ୍ତୁତ୍ୱ ମଧ୍ୟ ସେତିକି ହେବ ହିଲିୟମ୍ ଏହି ହିଲିୟମ୍ଟିର ପ୍ରଥମ ପରମାଣୁଟିର ରାସାୟନିକ ଧର୍ମ ଯାହା ହେବ ଦ୍ୱିତୀୟ ପରମାଣୁଟିର ମଧ୍ୟ ରାସାୟନିକ ଧର୍ମ ତାହା ହିଁ ହେବ ତେଣୁ କୌଣସି ଗୋଟିଏ ମୌଳିକର ଯଦି ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଦେଖାଯାଏ ତାହା ସମାନ ହିଁ ହେବ କିନ୍ତୁ ବିଭିନ୍ନ ତାଙ୍କର ଚତୁର୍ଥ ସ୍ୱୀକାରଟି ହେଲା ବିଭିନ୍ନ ମୌଳିକର পরমাণুগুড় বস্তুত্ব ও রাসায়নিক ধর্ম ভিন্ন ভিন্ন হয়ে আমি মনে কর হাইড্রোজেন গোটে পরমাণু নাবার তাহার বস্তুত্ব দেখবা এবং গোটে অক্সিজেন পরমু ন দেখা তবে হাইড্রোজেন বস্তুত্ব এবং অক্সিজেন বস্তুত্ব মধ্যে নিশ্চিত পার্থক্য আসব ভিন্ন ভিন্ন হব এবং হাইড্রোজেন জ নিজে জলে কিন্তু অম্লজান জলিবায় সাহায্য করে তো এমান রাসায়নিক ধর্ম ভিন্ন হয়ে থাকে তেমন বিভিন্ন মৌলিকর ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ହୋଇଥାଏ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ ଯେପରି ଆମେ ଏବେ ଦେଖିଲେ ଜଳ ଅଣୁ ଜଳ ଅଣୁରେ ଆମେ ହାଇଡ଼୍ରୋଜେନ୍ ଦୁଇଟି ହାଇଡ୍ରୋଜେନ୍ ଏବଂ ଗୋଟିଏ ଅମ୍ଳଜାନକୁ ନେଇ ଜଳ ଅଣୁଟି ଗଠିତ ହୋଇଛି ତେବେ ଛୋଟ ପୂର୍ଣ୍ଣସଂଖ୍ୟା ଅନୁପାତ କ'ଣ ହେଲା ଟୁ ଇଷ୍ଟ ଟୁ ୱାନ୍ ତେଣୁ ଦୁଇଟି ପରମାଣୁ ହାଇଡ୍ରୋଜେନର ଏବଂ ଗୋଟିଏ ପରମାଣୁ ଅମ୍ଳଜାନର ଗୋଟିଏ ନିର୍ଦ୍ଦିଷ୍ଟ ଅନୁପାତ ହେଲା ଟୁ ଇଷ୍ଟୁ ୱାନ୍ ବା ହାଇଡ୍ରୋଜେନ ଓ ଅମ୍ଳଜାନର ରାସାୟନିକ ସଂଯୁକ୍ତ ଫଳରେ ଗୋଟିଏ ଜଳ ଅଣୁ ସୃଷ୍ଟି ହୋଇଥାଏ ତେଣୁ ତାଙ୍କର ପଞ୍ଚମ ସ୍ୱୀକାରଟି ଥିଲା ଛୋଟ ପୂର୍ଣ୍ଣସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ ବର୍ତ୍ତମାନ ଆମେ ଡାଲଟନଙ୍କ ପରମାଣୁ ତତ୍ତ୍ୱ ବିଷୟରେ ଜାଣିଲେ ବିଜ୍ଞାନର ଅଗ୍ରଗତି ହେତୁ ଡାଲଟନ୍ଙ୍କ ପରମାଣୁ ତତ୍ଵ ଆଜି ସଂଶୋଧିତ ହୋଇଛି ପରମାଣୁକୁ ବିଭାଜନ କରିହେଲାଣି ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ କଣିକାମାନ ରହିଛି ଯାହାକି ଇଲେକ୍ଟ୍ରନ୍ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଅଟେ ଗୋଟିଏ ପ୍ରକାରର ମୌଳିକର ପରମାଣୁମାନଙ୍କର ପରମାଣୁବିକ ବସ୍ତୁତ୍ୱ ମଧ୍ୟ ଭିନ୍ନ ଭିନ୍ନ ହୋଇପାରୁଛି ଯାହାକୁ ଆମେ ଆଇସୋଟପ୍ କହୁଛେ ସେହିପରି ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ମଧ୍ୟ ସମାନ ହୋଇପାରୁଛି ଯାହାକୁ ଆମେ ଆଇସବାର୍ କହିଥାଏ ଗୋଟିଏ ଚିନିର ଅଣୁରେ ବାରଟି କାର୍ବନ ପରମାଣୁ ବାଇଶଟି ହାଇଡ୍ରୋଜେନ ପରମାଣୁ ଓ ଏଗାରଟି ଅକ୍ସିଜେନ୍ ପରମାଣୁ ରହିଛି ତେଣୁ ଚିନି ଅଣୁରେ ପରମାଣୁମାନଙ୍କର ଅନୁପାତ ଏତେ ଛୋଟ ପୂର୍ଣ୍ଣ ସଂଖ୍ୟାର ଅନୁପାତ ନୁହେଁ ତେବେ ଏହାର ଅନୁପାତ କ'ଣ କାର୍ବନ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନର ଅନୁପାତ ହେଉଛି ବାର ଇଷ୍ଟୁ ବାଇଶ ଇଷ୍ଟୁ ଏଗାର ଅଟେ ଏହା ଏକ ବଡ଼ ଅନୁପାତ ଅଟେ ତେଣୁ ଏହାପରେ ଆମେ ଏହିସବୁ ସଂଶୋଧନ ହୋଇ ହୋଇଛି ଡାକ୍ତରଙ୍କ ପରମାଣୁ ତତ୍ତ୍ୱ ପରେ ଆମେ ବର୍ତ୍ତମାନ ପରମାଣୁ ବିଷୟରେ ଜାଣିବା ଆମେ ଜାଣିଛେ ଯେତେବେଳେ ଗୋଟିଏ ଘର ତିଆରି ହୁଏ ସେତେବେଳେ କେତେ ଗୁଡ଼ିଏ ଇଟା ମିଶି ଗୋଟିଏ ଘର ତିଆରି ହୁଏ ଛୋଟ ଛୋଟ ଇଟାରୁ ଏତେ ବଡ଼ ଘରଟି ତିଆରି ହୋଇପାରେ ସେମିତି ଛୋଟ ଛୋଟ ଜଳବୃନ୍ଦାରୁ ଏଡ଼ ବଡ଼ ସମୁଦ୍ର ମଧ୍ୟ ଗଠି ହୋଇଛି ସେମିତି ପରମାଣୁ କେତେ ଗୁଡ଼ିଏ ପରମାଣୁ ଏହି କ୍ଷୁଦ୍ରତମ ପରମାଣୁ ଏକାଠି ହୋଇ ଗୋଟିଏ ମୌଳିକ ସୃଷ୍ଟି ହୋଇଛି ଏ ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ କିନ୍ତୁ ଏହାର ସ୍ୱାଧୀନ ସତ୍ତା ଥାଇପାରେ ବା ନ ଥାଇପାରେ ଏହାର ଅର୍ଥ କ'ଣ ସ୍ୱାଧୀନ ସତ୍ତା ଥାଇପାରେ ଅର୍ଥ କ'ଣ ଅର୍ଥାତ୍ ପରମାଣୁ ଏକୁଟିଆ ରହିପାରେ ନା ନାହିଁ ହଁ କେତେକ ପରମାଣୁର ସ୍ୱାଧୀନ ସତ୍ତା ଥାଏ ଯାହାକି ପ୍ରତିକ୍ରିୟା ନକରି ମଧ୍ୟ ଏକୁଟିଆ ରହିପାରନ୍ତି ଯେପରି ନିଷ୍କ୍ରିୟ ମୌଳିକ ଯେ ଯେଉଁଗୁଡ଼ିକ ହେଉଛନ୍ତି ହିଲିୟମ୍ ନିଅନ୍ ଆର୍ଗନ୍ କ୍ରିପ୍ଟନ୍ ଜେନନ୍ ରାଣ୍ଡନ୍ ଏମାନେ ହେଉଛନ୍ତି ନିଷ୍କ୍ରିୟ ମୌଳିକ ଏମାନଙ୍କର ପରମାଣୁ ଗୁଡ଼ିକ ପ୍ରତିକ୍ରିୟାଶୀଳ ନୁହଁନ୍ତି ତେଣୁ ସେମାନେ କାହା ସହିତ ପ୍ରତିକ୍ରିୟା କରନ୍ତି ନାହିଁ ଏକୁଟିଆ ମଧ୍ୟ ରହିପାରନ୍ତି ସ୍ଵାଧୀନ ଭାବରେ ରହିପାରନ୍ତି ତେଣୁ ଏଇ କେବଳ ନିଷ୍କ୍ରିୟ ମୌଳିକ ଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପରମାଣୁ ପ୍ରାୟ ପ୍ରତିକ୍ରିୟା କରିଥାନ୍ତି ହାଇଡ୍ରୋଜେନ୍ ଅକ୍ସିଜେନ୍ ବା ନାଇଟ୍ରୋଜେନ୍ ଏହିପରି ପରମାଣୁ ଗୁଡ଼ିକ ବହୁତ ପ୍ରତିକ୍ରିୟାଶୀଳ ଅଟନ୍ତି ଏମାନେ ସବୁବେଳେ ପ୍ରତିକ୍ରିୟା କରି ଅଣୁସୃଷ୍ଟି କରିଥାନ୍ତି ଯେପରି ମନେକର ହାଇଡ୍ରୋଜେନ୍ ବା ଅକ୍ସିଜେନ୍ ଯେକୌଣସି ଦୁଇଟି ପରମାଣୁ ନେଇ ଗୋଟିଏ ଅଣୁସୃଷ୍ଟି କରିଥାନ୍ତି ଏମାନେ ଦୁଇଟି ପରମାଣୁରେ ଗୋଟେ ଅଣୁ ସୃଷ୍ଟି କରିଥାନ୍ତି ଦୁଇଟି ହାଇଡ୍ରୋଜେନ୍ ପରମାଣୁ ମିଶି ଗୋଟେ ଅଣୁସୃଷ୍ଟି କରିଥାନ୍ତି ଦୁଇଟି ନାଇଟ୍ରୋଜେନ୍ ପରମାଣୁ ମିଶିଲେ ମଧ୍ୟ ଗୋଟେ ଅଣୁସୃଷ୍ଟି କରିଥାନ୍ତି ଏହିପରି ସେମାନେ ଏକାଠି ହୋଇ ବା ଅଣୁସୃଷ୍ଟି କରିକିରି ରହନ୍ତି କିନ୍ତୁ ପରମାଣୁ ଆକାରରେ ରହିପାରନ୍ତି ନାହିଁ ତେଣୁ ଆମେ କହେ ଯେ ପରମାଣୁର ସ୍ଵାଧୀନ ସତ୍ତା ଥାଇପାରେ ବା ନ ଥାଇପାରେ କେତେକ ପରମାଣୁର ସ୍ୱାଧୀନ ସତ୍ତା ଥାଏ ଆଉ କେତେକ ପରମାଣୁର ସ୍ୱାଧୀନ ସତ୍ତା ନଥାଏ କିନ୍ତୁ ଏହି ପରମାଣୁ ଗୁଡ଼ିକ ଆମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ଯେତେବେଳେ ଗୋଟିଏ ମୌଳିକମାନଙ୍କର ହାଇଡ୍ରୋଜେନ୍ ଗୋଟିଏ ମୌଳିକ ଅକ୍ସିଜେନ୍ ଗୋଟିଏ ମୌଳିକ ଏମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲା ତେବେ ଏହି ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା ସେଥିରେ ପରମାଣୁ ପରମାଣୁମାନେ ଭାଗ ନିଅନ୍ତି ହାଇଡ୍ରୋଜେନର ପରମାଣୁ ଏବଂ ଅକ୍ସିଜେନର ପରମାଣୁ ଏମାନଙ୍କର ରାସାୟନିକ ସଂଯୋଗ ଘଟେ ପରମାଣୁ ଯେତେବେଳେ ଭାଗ ନିଏ ସେତେବେଳେ ସେ ପୂର୍ଣ୍ଣ ସମ୍ପୂର୍ଣ୍ଣ ରୂପେ ଭାଗ ନିଏ ମାନେ ଗୋଟିଏ ପରମାଣୁ ଟୋଟାଲ୍ ମୋଟରେ ସେ ଗୋଟିଏ ପରମାଣୁ ହିଁ ଭାଗ ନେଇଥିବ ବା ଦୁଇଟି ପରମାଣୁ ଭାଗ ନେବ କିନ୍ତୁ ଆମେ କହିପାରିବାନି ପରମାଣୁର ଅଧା ବା କେତେ ଭଗ୍ନାଂଶ ବା କେତେ ଭାଗରୁ ଭାଗେ ଭାଗ ନିଏ ଏହିପରି ଭଗ୍ନ ସଂଖ୍ୟାରେ ପରମାଣୁ ଭାଗ ନିଅନ୍ତି ନାହିଁ ସେ ସବୁବେଳେ ସମ୍ପୂର୍ଣ୍ଣ ରୂପେ ଭାଗ ନିଅନ୍ତି ତେବେ ପରମାଣୁର ଆକାର କ'ଣ এই পরমাণু এত ছোট যে তাহা আমার খালি আখি কু দেখ তেমনি এর আকার আমি মাপবা কিপর প্রত্যেক পদার্থরে বহু সংখ্যক ছোট ছোট পরমাণু অাকু আমি খালি আখি দেখে না মাইক্রোস্কোপর মধ্যে দেখিপারে না সেপর বাড়ার ব্যাসার্ধ প্রায় টেন টু দি পাওয়ার মাইনস ফোর মিটর কিন্তু গোটি হাইড্রোজেন পরমাণুর ব্যাসার্ধ টেন টু দি পাওয়ার মাইনস টেন মিটর এই হাইড্রোজেন পরমাণুটির ଆକାର ସବୁଠୁ ଛୋଟ ଏହାର ଆକାର ଆମେ କହିବାକୁ ଗଲେ ଗୋଟେ ସେଣ୍ଟିମିଟରର ଦଶ କୋଟି ଭାଗରୁ ଭାଗେ ଏତେ ଛୋଟ ତେଣୁ ଏହି ଯେଉଁ ପରମାଣୁ ଗୁଡ଼ିକ ଆମର ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାନ୍ତି ଆମେ ପରମାଣୁ ବିଷୟରେ ଆଜି କିଛି ଜିନିଷ ଜାଣିଲେ ଆଜି ଆମେ କ'ଣ ପଢ଼ିଲେ ଆଜି ଆମେ ପଦାର୍ଥର ଅନେକ ଗୁଡ଼ିଏ କଣିକା ଦ୍ୱାରା ଗଠିତ ବୋଲି ଜାଣିଲେ ସେହି କଣିକାକୁ ପରମାଣୁ କୁହାଯାଏ ଆଉ ଏହି ରାସାୟନିକ ସଂଯୋଗର ନିୟମ ମଧ୍ୟ ଜାଣିଲେ ପରମାଣୁ ଗୁଡ଼ିକ ଏକାଠି ହୋଇ କିପରି ମୌଳିକ ବା ଯୌଗିକ ସୃଷ୍ଟି କରୁଛନ୍ତି ତାହାକୁ ଜାଣିଲେ ସେ ଯେଉଁ ନିୟମରେ ଏମାନେ ସଂଯୋଗ ହେଉଛନ୍ତି ସେ ତାହାକୁ ଆମେ ରାସାୟନିକ ସଂଯୋଗର ନିୟମ ବୋଲି କହିଥାଏ ଏହି ନିୟମ ଦୁଇ ପ୍ରକାରର ବୋଲି ଆମେ ଦେଖିଲେ ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଗୋଟିଏ ହେଉଛି ସ୍ଥିରାନୁପାତ ନିୟମ ବସ୍ତୁତ୍ୱ ସଂରକ୍ଷଣର ନିୟମ କ'ଣ ବସ୍ତୁରେ ବସ୍ତୁର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ମୋଟ ବସ୍ତୁତ୍ୱ ଯାହା ଥିବ ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ମୋଟ ବସ୍ତୁତ୍ୱ ତାହା ହିଁ ଥାଏ ଆଉ ଗୋଟିଏ ନିୟମ ବିଷୟରେ ଆମେ ଜାଣିଲେ ତାହା ହେଉଛି ସ୍ଥିରାନୁପାତ ନିୟମ ମାନେ ଗୋଟିଏ ଯୌଗିକରେ ଯେଉଁ ଦୁଇଟି ମୌଳିକ ଥାନ୍ତି ସେ ସମାନ ମୌଳିକ ସର୍ବଦା ରହିଥାନ୍ତି ଏବଂ ସେ ମୌଳିକ ଦୁଇଟି ଗୋଟିଏ ସ୍ଥିର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୋଗ ହୋଇଥାନ୍ତି ଯେପରି ଆମେ ଦେଖିଥିଲେ ଯେ ଜଳରେ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଏ ୱାନ୍ ଇସ୍ ଟୁ ଏଇଟ୍ ବସ୍ତୁତ୍ୱ ଅନୁପାତରେ ସଂଯୋଗ ହୋଇଥାଏ ତାହା ସ୍ଥିରାନୁପାତ ନିୟମ ଅଟେ ଏହା ମଧ୍ୟ ଆମେ ଜାଣିଲେ ଆଉ ମଧ୍ୟ ଆମେ ଡାଲଟନଙ୍କ ପରମାଣୁ ତତ୍ଵ ବିଷୟରେ ଜାଣିଲେ ଡାଲଟନଙ୍କର ପରମାଣୁ ତତ୍ଵରେ ପାଞ୍ଚଟି ସ୍ୱୀକାର ଥିଲା ପ୍ରଥମ ସ୍ୱୀକାରଟି ଥିଲା ପଦାର୍ଥ ଅନେକ ଗୁଡ଼ିଏ ଛୋଟ ଛୋଟ କଣିକା ଦ୍ୱାରା ଗଠିତ ଯାହାକୁ ପରମାଣୁ କୁହାଯାଏ ଏହି ପରମାଣୁ ଅବିଭାଜ୍ୟ ଅଟେ ଏହାର ସୃଷ୍ଟି ନାହିଁ ବା ବିନାଶ ମଧ୍ୟ ନାହିଁ ଆଉ ମଧ୍ୟ ଜାଣିଲେ କେତେକ ମୌଳିକ ମାନେ ସମାନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ ଅଟେ ଓ ଭିନ୍ନ ଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ଭିନ୍ନ ଅଟେ ଆଉ ମଧ୍ୟ ଆମେ ଜାଣିଲେ ଏକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମୌଳିକ ଗୁଡ଼ିକ ସଂଯୁକ୍ତ ହୋଇ ଆମର ଯୌଗିକ ସୃଷ୍ଟି କରିଥାନ୍ତି ଏହି ଡାଲଟନଙ୍କ ପରମାଣୁ ତତ୍ଵର ସ୍ୱୀକାର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଡ଼େ ତେଣୁ ତୁମେମାନେ ମନେ ରଖିବ ଆଜି ଆମେ ପରମାଣୁର ସଂଜ୍ଞା ବିଷୟରେ ମଧ୍ୟ ଜାଣିଲେ ଆଉ ପରମାଣୁର ଆକାର ବିଷୟରେ ପଢ଼ିଲେ ଯାହାକୁ ଆମେ ଖାଲି ଆଖିରେ ଦେଖିପାରେ ନାହିଁ ବା ମାଇକ୍ରୋସ୍କୋପରେ ମଧ୍ୟ ଦେଖିପାରେ ନାହିଁ ହାଇଡ୍ରୋଜେନର ପରମାଣୁ ଆକାର ସବୁଠୁ ଛୋଟ ଅଟେ ଯାହାକି ଟେନ୍ ଟୁ ଦି ପାୱାର ମାଇନସ୍ ଟେନ୍ ମିଟର ଆଜି ଆମେ କ୍ଲାସ୍ଟିକୁ ଏଇଠି ରଖିବା ଧନ୍ୟବାଦ